ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। तथा मंगलाचरण भागिश यस्य वदने लक्ष्येषु च वक्ष्यसि यशते हृदय वसति तनुसिंहं भजे विश्वसर्वदिवालक्षणं श्रीकृष्णाख्य परध्याम जगध्याम नमामि तत् माधव माधव वैश्च सर्वसिद्धिविनायते वन्दे परस्परत्यं परस्परं प्रियोदकं मूकं करति वाचलं पङ्गुलङ्घयते गिरि यत्कृपाहतमः वन्दे परमानन्दो माधव जो ब्राह्मण रुद्रेण स्तुतन्ति दैवस्तव देवसङ्गपदपश्यन्ति जो क्षमाख्य ध्यानोपसते गदगदे मनसा पश्यन्ति योगिना यस्तन्ते न बुद्धिसुरासुरगण देवायोस्तुते नमः नारायणं नमस्कृत्यं नरचैव नरोत्तमो देवी सरस्वती व्यासं ततो जयमुदीरयेत् निर्गलं कल्पितं फलविमुखाभिर्दैर्घ्ययुक्तं पिबतं भागवतं रसमिलितं प्रभु। 41 अध्याय दशम स्कंद 41 अध्याय शुक उवाच बोलनवार हरिबोल बोलन्ति व्यास हंगकुमार शुण परीक्ष नृपवर एण तु होइबु निस्तारी हेले तरिबु भवबारी केश केशिकी आस करी कंस रख जे अछि यदुवंश केशी अइले हे कार्य करी समस्ते पकाइले मारी हेमंते हेमंत समहये सभार भारता कहिले डरर कर अंजलि शिरे देई चरण निवेशिला जाई डगर मुखे हे परकाशे कहिले द्रोह मोर शेषे नाही तो किछि तोर द्रोह जहाँ रखिलु ताहा कह कंसर एव वचन शुणी डर कहे हे परिमाणी पूर्वहु रछ हई अजणाई पूर्णता पड़ी लागू साई तृण संकटा बच्चासुर तिने हो गला जमार आघात देहे निस्तारण विचित्र हो ताहार मरण धेनुक प्रलहंबय दैत्य ता भाई राम ताहा हत एकता कथाए कहिबि गोसाई नोहिले प्रसे हे जीवु नाही सावतर सहर बालुत 7 बरसहर बालुत करे तोलिला पर्वत एते तोलिन जेने छति कृष्णर विग्रह मूरति
ବିବାଦେ ଇନ୍ଦ୍ର ହାରିଗଲା। କୃଷ୍ଣରେ ଶରହଣ ପଶିଲା। କାଳିୟ କାଳି ହିନ୍ଦୀର ଦରେ ଫସାଏ ସେ ମର୍ଦ୍ଧିଲା ପୟରେ। ଅରିଷ୍ଟ ଗୋପୀ ଚଳିଲେ ଯାଇ ମିଳିଲେ ହେ ଗୋପପୁରେ। ହୋଇଲେ ଲୀଳା ମାତ୍ର ଶେଷ ଜନନୀ ଦେଖିଲା ଅଶେଷ। ଶୁଣତୁ ଭୋଜ ରାଜବଂଶୀ ଏବେ ପଡ଼ିଲା ତୋର କେଶୀ। ଶୁଣି କମ୍ପିଲା ତାର ତନୁ ଢଳି ପଡ଼ିଲା ସିଂହାସନୁ। ପରିଣ ମୂର୍ଚ୍ଛାଗତ ହୋଇ ଅଚଳେ ହୋଇଲେଣି ରହି। ପୁଣି ସେ ପାଇହୀନ ଚେତନ କହିଲା ବହୁତ ରୋଦନ। ତୁ କେଶୀ ମୋର ପ୍ରାଣ ସାହା ଛିଡ଼ି ପଡ଼ିଲା ମୋର ବାହା। ତୋତେ ନ ଦେଖି ମୋର ଡକା ତୁ କେଶୀ ମୋର ପ୍ରାଣ ସଖା। ବାଳୁତ କାଳୁ ଯେତେ ଗୁଣ ସୁମରି କାନ୍ଦେ ହେ ନୃପରାଣ। ଅନେକ ରୋଦନ ଚହଳ ସଭାରେ ହୋଇଲା ବିକଳ। ଶୋକ ଦେଖିଣ ମହାମଲେ ପ୍ରତିଜ୍ଞା କରି ହୀଣ ତୋଳିଲି। ଆମ୍ଭେ ଯେ ତୋହର ସେବକ ତୁ ରାଜା କରୁ କିମ୍ବା ଶୋକ। ତୋର ଆଦେଶ ହେ ଦିଗପାଳେ ସ୍ୱର୍ଗେ ଜିଣିଲୁ ଆଖଣ୍ଡଳ। ହେମନ୍ତ ପ୍ରତିଜ୍ଞା ତୋହର ଏକଥୁ ଶୋଚନା ନ କର। ରାମ ଗୋବିନ୍ଦ ହବେନି ଭାଇ ପାପୁ କିଏ ଥକୁ ଆଣଇ। ଦେଖିବୁ ବିଚିତ୍ର ସମର ରାମକୃଷ୍ଣର ସଙ୍ଗ ଆରମ୍ଭର। ଶୁଣି ସାନନ୍ଦ କଂସ ନୃପ ମରୁଛି ଛାଡ଼ିଲା ସମାତ। ବୀରଙ୍କୁ କହ ଉତ୍ତର ସେ ମୋର ଆମି ଉର ଶଲ୍ୟ। ଉପାୟ କରି ତାକୁ ଜିଣ ତାହସ୍ତେ ମୋହର ମରଣ। ଅକ୍ରୂର ପୋଛି ଅଛି ବହି ଘେନି ଆସିବ ହବେନି ଭାଇ। ନନ୍ଦ ଯଶୋଦା ଆଦି କରି ସଭିଙ୍କୁ ପକାଇବି ମାରି। କହିଣ ଭିତରକୁ ଗଲା ଶୁଣ ହୋ ଅଭିମନ୍ୟୁ ବଳା। କଂସ ଆଦେଶ ଘେନି ଶିରେ ଅକ୍ରୂର ବସିଲା ରଥରେ। ଅରୁଣ ତେଜ ପ୍ରକାଶିଲା ଦିଗ ଆନନ୍ଦେ ବିକାଶିଲା। ବ୍ରାହ୍ମଣେ ଉଠି ରାତ୍ରବନ୍ତେ ସ୍ତୁତି କରନ୍ତି ଦେବ ମନ୍ତ୍ରେ। ମଙ୍ଗଳ ସ୍ୱରେ ଦେବ ଧ୍ୱନି ଚଳିଲେ ତପୋବନେ ମୁନି। ଜନେ ସୁମରନ୍ତି ମୁରାରି ଯେ ଯାହା ମତେ ସ୍ତୁତି କରି। ମିଳିନ ହୋଇ ତାର ଗଣ ନିର୍ମଳ ଦିଶିଲା ଗଗନ। ଉତ୍ତର ଦିଗେ ବଳିୟାର ପବନ ବହଇ ମଧୁର। ଶଙ୍ଖ ଶବଦ ଦେବ ଆଣେ ଅମର ଗୁରୁ ଲଗ୍ନ ବେଳେ। ଅଶ୍ୱ ଯୋଚିଲା ରଥ ଦଣ୍ଡେ ମଙ୍ଗଳ ମଥୁରାର ଦାଣ୍ଡେ। ମନେ ଚିନ୍ତଇ ଭଗବାନ ଅର୍କୁର ହର ହସବଦନ। ଚିନ୍ତଇ ପ୍ରଭୁ ଆଦି ମୂଳ ଆନନ୍ଦେ ବହେ ଅଶ୍ରୁଜଳ। ପଦ୍ମଲୋଚନ ପାଦ ତଳେ ଭାବଇ ମୃତ ଭୃଙ୍ଗ ବଳେ। ମନ ନିବେଶୀ କୃଷ୍ଣ ପାଦେ ବୋଇଲେ ଶୋକ ଗଦ ଗଦେ। ପୂର୍ବେ କି କରି ଅଛି ପୁଣ୍ୟ ତପ ସମାଧି ଯେତେ ଦାନ। ଦେବ ବ୍ରାହ୍ମଣ ପୂଜା ହିତେ ଧନ ବା ଦେଲି ଅପ୍ରମିତେ। କିଅ ବା ଅଛି ତପ କରି ଦେଖିବି ପ୍ରଭୁ ନର ହରି। ଦୁର୍ଲଭ ପ୍ରାୟ ମୁଁ ମଣଇ କୃଷ୍ଣ ଭେଟିବି ଅବା କାହିଁ। ଦେବ ପଠନ ଶୂଦ୍ର ଜନେ ଦୁର୍ଲଭ ଜଗତ ଯେ ସନେ। ଗୋବିନ୍ଦ ଦର ସନ ମତେ
କେମନ୍ତେ ଜିହି ବିପରତେ ଭବ ସାଗରେ ଦେହ ଧରି କୋଟିକେ ଗୋଟିଏ ତା ତରି ହେମନ୍ତ ଦୁଃଖ ହୋମ ଦହନ ଧନ୍ୟ ହୋଇବ ହେ ଜନମ ଯେ ପାପ ପଦ୍ମ ଗୋପୀ ଜନେ ହୃଦେ ଲଗାନ୍ତି ଅବଧାନେ ତହିଁ ଲାଗିବ ମୋର ଶିର ଧନ୍ୟରେ ଜୀବନ ମୋହରେ କଂସ ଦୟା କରି ଯେଣେ ଦେଖିବୁ ନର ହରି ଅଶେଷ ଜନ୍ମ ଘୋରତମ ଆଜ ଛାଡ଼ିବି ମାୟା ଭ୍ରମ ପାଦ ଯୁଗଳ ନଖ ଯେତେ ଦେଖି ମୁନିସ୍ତ ହରିବି ଆଜ ବ୍ରହ୍ମା ଶଙ୍କର ଆଦି ଦେବ ଚିନ୍ତା କରନ୍ତି ପାଦ ସେବ ଗୋପୀଙ୍କି କୁଚ ଯୋଗ ଥାଇ କୁକୁମ ଲାଗି ଅଛି ଜହିଁ ଗୋପ କୁମର ଘେନି ବନେ ଗୋରୁ ଚରାନ୍ତି ଅବଧାନେ ନନ୍ଦ ମନ୍ଦିରେ ତାଙ୍କୁ ଦେଖି ନିର୍ମଳ ଦେହ ଚର୍ମ ଆଖି ଅଶେଷ ତୀର୍ଥଙ୍କର ଘର ସେବନ୍ତୀ ବ୍ରହ୍ମା ଶିବ ସୁର କଳ୍ପ ବୃକ୍ଷର ପ୍ରାୟ ହୋଇ ସକଳ ବାପ ହଳକୁ ଦେଇ ସକଳ ସମ୍ପଦର ସାର ସେବକ ଜନ ଦୁଃଖ ହର ଜନ୍ମ ମରଣ ପଥ ଦୁଇ ଏଣେ ଯେ ଅଜ୍ଞାନ ଭ୍ରମଇ ତାହାଙ୍କୁ ବିଶ୍ରାମ ମନ୍ଦିରେ ଭବ ନିନ୍ଦାଘେ ଛତ୍ର ସାରେ ଦେଖିବୁ ସୁନ୍ଦର ଗୋପାଳ ନାସା ଶ୍ରବଣ ହବେ ନିଡୋଳ ଅଳପ ହାସ ରଙ୍ଗ ମୁଖ ଗଞ୍ଜେ ଅନଳ କାପାଟି ରେଖ ଶୁଭ ଲକ୍ଷଣ ଆର୍ଯ୍ୟ ଦେଖି ଶୃଙ୍ଗାଳ ଯାଉ ଅଛି ବାମେ ଭାରା ନିବାରହଣେ ମୁରାରୀ ମୁହୂର୍ତ୍ତ ମାନହ ଦେହ ଧରି ମର୍ତ୍ତେ ମାନବ ଦେହ ଧରି ଅତି ସୁନ୍ଦର ଦେଖ ରୂପ ଖଣ୍ଡିବ କୋଟି ଜନ୍ମ ପାପ ଯାହାର ନାମ ଭାବଗ୍ରାହୀ କାର୍ଯ୍ୟ କାରଣ ତାର ନାହିଁ ସେ ରୂପେ ପାଇବ ଲୋଚନ ତେଜୀବ ମାୟା ମୋହ ଭ୍ରମ ଯେ ଆମେ ମାୟା ଯୋଗ କରି ଗୋପୀ ପାଳଇ ମଧ୍ୟ ହରି ଯାହାର ଗୁଣ କର୍ମ ଘେନି ଦିନ ହରନ୍ତି ବ୍ରହ୍ମ ମୁନି ପ୍ରାଣ ଧରନ୍ତି ଦୁଃଖ ସୁଖେ ପବିତ୍ର କରି ତିନି ଲୋକେ ଏଣେ ଯାହାର ଚିତ ନାହିଁ ପଶୁଙ୍କ ପ୍ରାୟ ସେ ଜିୟଇ ସେ ମାନବ ଦେହ ଧରି ଯାଦବ ବଂଶେ ଅବତରି ଯଶ ବିସ୍ତାରୀ ଏହାଙ୍କର ସତ୍ୟ ସ୍ୱରୂପ ଦାମୋଦର ଜାନାମ ପରମ ମଙ୍ଗଳ ମହତ ଗତି ଆଦି ମୂଳ କୋମଳ ମନୋହର ରୂପ ଦେଖି ଧରିବି ଭବକୂପ ଏଉଷା କାଳୁ ଶୁଭ ମତେ ମଙ୍ଗଳ ମଥୁରାର ପଥେ କୃଷ୍ଣଙ୍କୁ ଦେଖି ବୃନ୍ଦାବନେ ରଥୁ ଓହ୍ଲାଇ ବିବହନେ ରାମ ଗୋବିନ୍ଦ ପଦ୍ମପାଦେ ପଡ଼ି ମୋକ୍ଷ ଫଳ ସାଧେ ଯୋଗୀ ଚିନ୍ତନ୍ତି ଧ୍ୟାନ ବଳେ ରଖିବି ଗୋପାଳଙ୍କ ମେଳେ ପାଦେ ପଡ଼ିବି ଯେତେବେଳେ କୃଷ୍ଣ ଧରିବେ ମତେ କୋଳେ ଶିରେ ମୋ ଦେବେ ପଦ୍ମ କଣ କର ନାସିବି ଦୁଃଖ ମହାଘୋର କାଳ ଭୁଞ୍ଜଙ୍ଗ ଭୟ ପାଇ ଯେ ନର ସରହଣ ପଶଇ ସେ ପଦ୍ମକର ରଖେ ତାରେ ବେଗେ ପଶଇ ମୋକ୍ଷ ଦ୍ୱାରେ
ଯେ ବଣ କରେ ହେ ଦାନ ଦେଇ ବଳି ପାତାଳେ ହେ ଭୋଗ ପାଇ ଗୁଞ୍ଜଇ ପୂଜି ହି କୃଷ୍ଣ ପାଦେ ସ୍ୱର୍ଗେ ପାଇବ ଇନ୍ଦ୍ର ପଦେ ରସ ରସ ଉତ୍ସବେ ହେ ବୃନ୍ଦାବନେ ଦେବଣ ଭୁଜେ ହେ ଗୋପୀ ଜନେ ସୁଗନ୍ଧ କୁଚେ ହେ ଗଲା ସୁଗନ୍ଧ କୁଚେ ହେ ଗଲାଇଲେ କାମ ଅନଳ ହଲିଭାଇଲେ ଗୋପେ କାମିନୀ ହେ ସ୍ୱଦନୀରେ ପୋଛିଲେ କାମ ସ୍ନେହ ଭରେ ସକଳ ଦେବ ମୋର ମାଥେ ଜନ୍ମ ସୁକୃତ ମହାପଥେ କଂସର ଦୂତ ବୋଲି ମତେ ଗୋପ ନଥିବ କୃଷ୍ଣ ଚିତେ ସେ ତାହା ଅଛ ହଇକି ଜାଣି ଯାହାର ନାମ ଅନ୍ତର୍ଯାମୀ ସକଳ ଜନ୍ତୁ ହୃଦେ ଥାଇ ଭାବ ଅଭାବ ସେ ଜାଣଇ ମୁଁ ଯେ ଚରଣ ତଳେ ପଡ଼ି ଶିରେ ଅଞ୍ଜଳି ଥିବି ଯୋଡ଼ି ଅଳ୍ପ ହସି ବାଙ୍କେ ଚାହିଁ ମୋତେ ଦେଖିବ ଭାବଗ୍ରାହୀ ତକ୍ଷଣେ ହୋଇବି ନିର୍ମଳ ଭୟ ଛାଡ଼ିବ ରସ ଭୋଳ ଅତି ଉଷତେ ହେ ସୁଖ ପାଇ ବୋଲିବି କୃଷ୍ଣ ତ୍ରାହି ତ୍ରାହି ମୁଁ ତାର ଜ୍ଞାତି ହି ସହୋଦର ସୁହୃଦ ପଦେ ହେଣୁ ବ୍ୟବହାର ମୋହର ବେନି ଭୁଜ ଧରି ତୋଳିବ ରାମ ଦଇତାରି ପବିତ୍ର ହୋଇ ବଣ୍ଟି ମୁହିଁ କୋଟିଏ ତୀର୍ଥ ପୁଣ୍ୟ ପାଇ ନିକଟେ ଦେଖି ବ୍ରହ୍ମ ରାଶି ଛେଦିବ କାଳ ଦଣ୍ଡ ଫାଶୀ କୃଷ୍ଣର ଅଙ୍ଗ ସଙ୍ଗ ପାଇ ଚାହିଁବି ଶିରେ ହେ କର ଦେଇ ଦାସ ବତ୍ସଳ ନର ହରି ମୋତେ ଡାକିବ ନାମ ଧରି ପବିତ୍ର ହୋଇ ବଟି ମୁହିଁ ଆଉ ରହିବି ପାପ ନାହିଁ ତେବେ ସେ ଜନ୍ମ ସୁଖ ମୋର ସଂସାରେ ପ୍ରାଣୀଙ୍କର ସାର ତାହାର ମିତ୍ର ପ୍ରିୟ ଉଦାସ ଆଦି କରି ତଥାପି ଭକହତର ହିତେ ଭଜ ଈଶୁର ଦ୍ରୋମ ମତେ ରୋହିଣୀ ଶ୍ରୁତ ଦେଖି ମତେ ବେଗେ କରିବେ ହେ କୋଳାଗ୍ରତେ ଘରକୁ ନେଇ ମୋର ପାଶେ ସେବିବେ ହୃଦ ବିଶ୍ୱାସେ ବନ୍ଧୁ କୁଶଳ ପରାଶିବେ ଜନ୍ମ ମରଣ ମନାସିବେ କଂସ ବିଚାରି ଅଛି ଯାହା ଗୋବିନ୍ଦ ଜାଣିଛନ୍ତି ତାହା ରଥ ବାହିଲା ଖରତର ଏମନ୍ତେ କରି ହୀନ ବିଚାର ସତ ସ୍ୱରୂପ ମତୋଦର ହୃଦେ ଚିନ୍ତଇ ଚକ୍ରଧର ଅସ୍ତ୍ର ହୋଇଲେ ହେ ଦିନକର ଗୋକୁଳେ ମିଳିଲା ଅକ୍ରୂର ବାଟେ ଦେଖିଲା ବାଲି କୁଦ ପଡ଼ିଛି ଗୋବିନ୍ଦର ପାଦ ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ ଦେଖ ସାନନ୍ଦ କଲା ମନ ବୋଲକେ ହେଲା ରୋମ ରାଜି ଅଶ୍ରୁ ଗଳଇ ଚକ୍ଷୁ ବୁଜି ରଥୁ ପଡ଼ିଲା ବେକେ ଯାଇ ବୋଲଇ କୃଷ୍ଣ ତ୍ରାହି ତ୍ରାହି ପାଦେ ପଙ୍କଜ ଚିହ୍ନ ଧୂଳି ଅକ୍ରୂର ଶିରେ ହେ ବେଗେ ବୋଳି ଲୋଟଇ ପାଦ ପଦ୍ମ ଚିପରେ ଡାକଇବେ ଶିରେ ଅକ୍ରୂର ଥାଇ ନିଜ ଘରେ ଯାହା ଶୁଣିଛି କର୍ଣ୍ଣ ଦ୍ୱାରେ ତାହାର ପାଦ ଚିହ୍ନ ପାଇ ଉଠିଣ ଆନନ୍ଦେ ନାଚଇ ଆନନ୍ଦ ସାଗରରେ ବୁଡ଼ିଲା ଦେବେ ଜୀବନ ପରାସିଲା ଏମନ୍ତେ ଖଣ୍ଡେ ଦୂର ଯାଇ ଅର୍କୁର ଦୂରୁ ହେଲା ଚାହିଁ ଦେଖିଲା ଗୋପୀଙ୍କ
ଦେଖିଲା ଗୋପାଳଙ୍କ ବେଳେ ଗୋରୁଏ ଅଛନ୍ତି ଗହଳେ ଗାଈ ଦୁହନ୍ତି ଗୋପବାଏ ଶବଦ ସମୁଦ୍ର ଉପାଏ ଶିର ଢାଳନ୍ତି ଭାଣ୍ଡେ ନେଇ କ୍ଷୀର ଢାଳନ୍ତି ଭାଣ୍ଡେ ନେଇ ପୁଣି ଦୁହନ୍ତି ଗାଈ ଯାଇ ଗୀତ ଗାଇ ଯେ ଯାହା ରୂପେ ରୂପ ଦେଖ ଏକ ଈଶ୍ୱରୂପ କଙ୍କଣ ନୂପୁର ବାଜେଣି ବିବିଧ ଛନ୍ଦ ହରେ କାଚେଣି ମୟୂର ପୁଛ ଗୁଞ୍ଜ ଶିରେ ସୁରଙ୍ଗ ପାଦୁକା ପୟରେ ଗୁରୁଙ୍କୁ ଲାଞ୍ଜ ଧୂଳି ସଙ୍ଗେ ଭୂଷଣ ଗୋପାଳଙ୍କ ଅଙ୍ଗେ ଛନ୍ଦ ଦୂରିତ ଧରି କରେ ବାଛୁରୀ ଛନ୍ଦ ହନ୍ତି ସଧିରେ ଶ୍ରବଣେ ସୋହଇ କୁଣ୍ଡଳ କଣ୍ଠେ ଲମ୍ବଇ ବର୍ଣ୍ଣମାଳ ଅକ୍ରୂର ଦେଖି ବିଚାରଇ ରାମ ଗୋବିନ୍ଦ ନଚିହ୍ନଇ ସର୍ବେ ଦିଶନ୍ତି ଏକ ମନେ ମୁଅ ବା ଜାଣି ବିକେଶନେ ଦାସ ବତ୍ସଳ ଭଗବାନ ଜାଣିଲେ ଅକ୍ରୂରର ମନ ତକ୍ଷଣେ ଦିବ୍ୟ ରୂପ ହୋଇ ଗାଈ ଦୁହନ୍ତି ବେନି ଭାଇ ଧବଳ ରୂପ ରାମ କାଏ କୋଟିଏ ଚନ୍ଦ୍ର ସରି ନୋହେ ନୀଳପତନି ଭେଟି କରେ ରଙ୍ଗ ବସନ ବାଗ ଶିରେ ଶପଥ ନାଗ ଫଣି କରେ କଙ୍କଣ କଣ୍ଠେ ମଣି କର୍ଣ୍ଣେ କୁଣ୍ଡଳ ରତ୍ନସାର ନିବେଡ଼ି ଅସୁରଙ୍କ ଥର କୃଷ୍ଣ ଦେଖିଲେ ବାମ ପାଖେ ଗୁଞ୍ଜି ମୟୂର ପୁଛ ଶିଖେ ନୀଳଜି ମୂଳ ତନୁ ସୋହେ ଗୋଟିଏ କାମ ସରି ନୋହେ ଶ୍ରବଣେ ମକହର କୁଣ୍ଡଳ ହୃଦେ ଲମ୍ବଇ ବନମାଳ ଶିବଶ୍ଚ ଚିହ୍ନ ପିତବାସ ରଙ୍ଗ ଧରେ ମନ୍ଦ ହାସ୍ୟ ରତ୍ନ କୁଠାର ପାଦ ଜୁତେ ମଣି ମେଖଳା କଟି ଭାଗେ କ୍ଷୀର କରିଣ ନୀଳ ଦେହେ ଦିଶନ୍ତି ନକେ ତପରାଏ ଲୋଚନ ପଦ୍ମ ପ୍ରାୟ ଦିଶେ ମହାମହିମା ବ୍ରହ୍ମ ରାଶି ଅକ୍ରୂର ମନେ ବିଚାରଇ ଭେଟିଲି ପ୍ରଭୁ ଭାବଗ୍ରାହୀ ଏସେ ରୋହିଣୀ ସୁତ ରାମ ସୁନ୍ଦର ପଣେ ନାହିଁ ସମ ଆଜାନୁଭୁଜ ବଳିୟାର ମଝା ସିଂହକୁ ପଟାନ୍ତର ବିକ୍ରମ ସିଂହ ପ୍ରାୟ ହୋଇ ସେ ଗୋବିନ୍ଦ ହବେନି ଭାଇ ସ୍ୱଭାବେ ବୟସ କିଶୋର ଅଟନ୍ତି ଏନି ସହୋଦର ଗନ୍ଧ ଚନ୍ଦନ ଦେହ ବୋଳି କପାଳେ ସୋହେ ଗୁରୁ ଧୂଳି ପ୍ରଧାନ ପୁରୁଷ ବେନି ସଂସାର ପ୍ରିୟ ଜନନୀ ବରକତ ପୌର ଗିରି ଘେନି ସୋହେ କି କନକ ପାଚେରୀ ଅବନି ଭାରାହାର ଶ୍ୱାସେ ଜନ୍ମ ହୋଇଲେ ଯଦୁ ବଂଶେ ତଲକ୍ୟ ଠାକୁର ଗୋସାଇଁ କଂସର ଡରେ ଗୋପେ ଯାଇ ଦଶ ଦିଗର ତମ ନାଶେ ନିଜ ସ୍ୱରୂପ ପରକାଶେ ରଥରୁ ଓହ୍ଲାଇ ଅକ୍ରୂର ପାଏ ଚାଳଇ ସ୍ନେହ ଭର ଗୋବିନ୍ଦ ନିକଟେ ମିଳିଲା ଶ୍ରବ୍ରମେ ଲୋଚନ ବୁଝିଲା ଅଭୟ ପାଦେ ଶିରେ ଦେଇ ପଡ଼ିଲା ଦଣ୍ଡ ପ୍ରାୟ ହୋଇ ବେନି ନୟନୁ କଣ୍ଠେ ହୋଇଲା ଶୋକ ଭର କହି ନ ପାରି ଆମି ନାମ
ମନେ ବୋଇଲେ ହେ କୃଷ୍ଣ ରାମ। ପୁଣି ଉଠିଲା ଭାବ ଭରେ, ପଡ଼ିଲା ରାମହର ପୟରେ। ଦେଖି ସାନନ୍ଦ ହବେନି ଭାଇ, ଉଠିଲେ ଅକ୍ରୂରକୁ ଚାହିଁ। ଧରି ଅକ୍ରୂର ହବେନି ଭୁଜ, ତୋଳିଲେ ପ୍ରଭୁ ଦେବରାଜ। ଚାପିଲେ ହୃଦୟ ଲଗାଇ, ଅକ୍ରୂର ବୋଲେ ହେ ତ୍ରାହି ତ୍ରାହି। ପୁଣି ପଡ଼ଇ ହେ ପାଦ ତଳେ, ରାମ ଧଇଲେ ହେ ନେଇ କୋଳେ। ଅକ୍ରୂର ମୁଖେ ହେଲି ନୀର ଦେଇ, ବସ୍ତ୍ର ପୋଛିଲେ ହେ ଭାବଗ୍ରାହୀ। ଶାନ୍ତ କରାଇ ସହୋଦର, କନ୍ଧେ ଘେନାଇ ବେନି କର। ରାମ ଗୋବିନ୍ଦ କନ୍ଧ କର, ସ୍ୱଧୀରେ ଚାଲିଲା ଅକ୍ରୂର। ଆନନ୍ଦ ସାଗରରେ ବୁଡ଼ିଲା, ରାତ୍ର ଦିବସ ନ ଜାଣିଲା। ଅକ୍ରୂର ଘରେ ଘେନିବେନି ଭାଇ, ମିଳିଲେ ନନ୍ଦ ଘରେ ଯାଇ। ବନ୍ଧୁ ଜନକ ହର ବେଭାରେ, କରନ୍ତି ରାମ ଦାମୋଦରେ। ପାଦ ଧୋଇଲା ଚକ୍ରଧର, ବିଞ୍ଚନ୍ତି ରୋହିଣୀ କୁମର। ଆସନେ ଦେଲେ ହେ ଦାମୋଦର, ପୂଜିଲେ ଅକ୍ରୂର ପୟର। ସ୍ୱଭାବେ ଖୁଡୁତା ଅକ୍ରୂର, ବନ୍ଧୁଜନର ହଜେ ବେଭାର। ମଧୁର କୋମଳ ବଚନ, କହି ତୋଷିଲେ ହେ ତାର ମନ। ଅର୍ଣ୍ଣବ୍ୟଞ୍ଜନ ବାସ ପାଣି, ଗୋବିନ୍ଦ ପର ହସିଲେ ଆଣି। ଦଧି ଅଧାମ ଘୃତସର, ଦିଅନ୍ତି ରୋହିଣୀ କୁମର। ଏମନ୍ତେ ନାନା ଭଲ ଦ୍ରବ୍ୟ, ଅକ୍ରୂରେ ଭୁଞ୍ଜିଲା କେ ସର୍ବ। ଅକ୍ରୂର ଭୁଞ୍ଜିହୀନ ଶୀତଳ, ଆଚମନକୁ ବାସ ନୀର। ମୁଖ ପଖାଳି ହେ ବାସ ଗୁଆ, ଗୋବିନ୍ଦ ଭୁଞ୍ଜାହାନ୍ତି ବିଡ଼ିଆ। ଗନ୍ଧ ଚନ୍ଦନ ଫୁଲମାଳ, ଦେଇ ସେବିଲେ ହେ ପାଦ ତଳ। ଅକ୍ରୂର ପାଦେ ହେ କର ଦେଇ, ଧୀରେ ଚାପନ୍ତି ଭାବଗ୍ରାହୀ। ରାମ ଚାପନ୍ତି କରସ୍ଥଳ, ପୁଲକ ଅକ୍ରୂର ଶରୀର। ଅକ୍ରୂର ଦେହୁ ଶ୍ରମ ଗଲା, ଆନନ୍ଦେ ନନ୍ଦ ପଚାରିଲା। ଭୂମିତ୍ର କହିବା କୁଶଳ, ଭଲେ କିଛନ୍ତି ଯଦୁକୁଳ। କିଆର ପଚାରିବୁ ମୁହିଁ, ଜୀବନ ଡରେ ହେ ମୋତେ କହି। ଯାବତ ଅଛି ଭୋଜପତି, ଆମ୍ଭର ନାହିଁ ଭଲ ଗତି। ପଶୁମାନଙ୍କ ହର ଘରେ ଯେନେ, ଗୋବିନ୍ଦ ଥାନ୍ତି ପଶୁଗଣେ। କଂସ ଜୀବନ ଯେବେ ଥାଇ, ଆମ୍ଭର ସୁଖ ଲେଶ ନାହିଁ। ଭଗିନୀ ସହୋଦର ପାଏ, କଂସ ଯେ ମାରିଲା ନିର୍ଦ୍ଦୟେ। ତାର ପ୍ରଜା କି ସୁକୁଶଳ, ସ୍ୱଭାବେ ଅଟହଇ ଅସୁର। ଏମନ୍ତେ ବିଶ୍ୱାସେ ପଚାରି, ଅକ୍ରୂର କରେ ଧରି। ନୟନୁ ବହେ ହେ ଅଶ୍ରୁ ଜଳ, ଅକ୍ରୂର ଦେଖି କି ବିକଳ। ଉଠି ନନ୍ଦକୁ କରେ ଧରି। ମୁଖ ଧୋଇଲା ବାସ ଜଳେ, ଛାଡ଼ିଲା ପହଣାର ଶ୍ରମ। ଶୁଣିଣ ମଧୁର ବଚନ, ଥିଲା ଯେ ଦାସ ଜଗନ୍ନାଥ। ଶିରେ ନିବେଶିବେନି ହସ୍ତ, ସୁଜନ ଜନ ପଛେ ଥାଇ। ରାମ ଗୋବିନ୍ଦ ମୁଖ ଚାହିଁ, ଛାଡ଼ିଲା ଭବ ବନ୍ଧ ତ୍ରାସ।
गीते भियाई कृष्ण रस इति श्रीमद्भागवते महापुराणे परमहंस्य संहिता दशम स्कंदे पूर्वारुध अर्कुर आगमन नाम 41 अध्याय। द्विचालीस अध्याय दशम स्कंद द्विचालीस अध्याय। शुक उवाच बोलबार हरि बोल बोलन्ति व्यास हंक कुमार शुण परीक्ष हनुर्पवर पलके वसाहाय क्रूर कृष्ण जे पूजिले पयर जहाँ विचारी थिला पथे कृष्ण भजिले हे सेहि मते ଯାହାର ନାମ ପଦ୍ମନାଭ ତାହାକୁ କେଶ ଅପୂରୂପ ଶୀତଳ ମୋହିହୀନ କରାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ ବନ୍ଧୁ ବିଜୟ ହେ ଯାହା ରାଜା କଂସ ଯେମନ୍ତେ ରହିଛି ବିଶ୍ୱାସ। ଶ୍ରୀକୃଷ୍ଣ ଉବାଚ ବୋଲବାନ୍ଧବାର ହରି ବୋଲ कृष्ण बोलन्ति हि शुण तात लभे भले ऐलह टिकी पथ ओम उर्वश्य तस्य वितृवरेण्यं भर्गदेवस्य धीमहि धियो यो न प्रचोदयात् शान्ति शान्ति प्रदेशन्मालो।